ନମସ୍କାର ଭାଇ। ଆଜି ଆମେ କିପରି ଅନଲାଇନ୍ ମାଧ୍ୟମରେ ଆମର ଘରବାଡ଼ି ପଟ୍ଟା ଅତି ସହଜରେ କିପରି ଦେଖିପାରିବା, ଚେକିଂ କରିପାରିବା ବା ଜାଣିପାରିବା, ସେଇ ବିଷୟରେ ଗୋଟେ ଆଜି ଭିଡ଼ିଓ ତିଆରି କରୁଛି। ଚାଲନ୍ତୁ ଆଜି ଦେଖିବା ମୁଁ କିପରି ଅନଲାଇନ୍ ମାଧ୍ୟମରେ କିମ୍ବା ମୋବାଇଲ୍ ମାଧ୍ୟମରେ ଆପଣ ଘରେ ବସି ଜାଣିପାରିବେ କିପରି ଘରବାଡ଼ି ପଟ୍ଟା ଜମି ବାଡ଼ି ପଟ୍ଟା ବିଷୟରେ ଜାଣିପାରିବେ, କେତେ ଜମି ଅଛି, କେତେ ପ୍ଲଟ୍ ନମ୍ବର କ'ଣ, ସବୁ ଡିଟେଲ୍ ଆପଣ ଘରେ ବସି ପାଇପାରିବେ। ରଖୁଛି, ଚାଲନ୍ତୁ ଦେଖିବା ଗୋଟେ ଭିଡ଼ିଓ ମୁଁ ତିଆରି କରୁଛି ବର୍ତ୍ତମାନ, ଜାଣିପାରିବେ। ଦେଖ ଆମେ କିପରି ପ୍ରଥମେ ଅନଲାଇନ୍ ମାଧ୍ୟମରେ ସମସ୍ତ ଘର ବାଡ଼ି କାଗଜ ଘର ବାଡ଼ି ଯେ ପଟ୍ଟା ସବୁ ଆମେ ଅନଲାଇନ୍ ମାଧ୍ୟମରେ ବା ମୋବାଇଲ୍ ମାଧ୍ୟମରେ ପାଇପାରିବା। ନିଜେ ଘରେ ବସି ମୋବାଇଲ୍ ଦ୍ୱାରା ସମସ୍ତ ପଟ୍ଟା ଆମେ ଅନଲାଇନ୍ ମାଧ୍ୟମରେ କିପରି ପାଇପାରିବା ଦେଖନ୍ତୁ। ମାନେ କମ୍ପ୍ୟୁଟର ହଉ କିମ୍ବା ଡେସ୍କଟପ୍ ହଉ କିମ୍ବା ଲ୍ୟାପଟପ୍ ହଉ କିମ୍ବା ତୁମର ଆଣ୍ଡ୍ରଏଡ଼୍ ମୋବାଇଲ୍ ଦ୍ୱାରା ତୁମେ ଘରବାଡ଼ି ପଟ୍ଟା ସବୁ ଦେଖିପାରିବେ। ଦେଖନ୍ତୁ ମୁଁ ବର୍ତ୍ତମାନ ଗୋଟେ ୱେବସାଇଟ୍ ଓପନ୍ କରୁଛି, ଆପଣ କ'ଣ ଲେଖିବେ, ଭୁଲେକ୍ ଓଡ଼ିଶା, BHULEKH ପେଜ୍ ଦେଖି ଓଡ଼ିଶା ଓଡ଼ିଶା ଲେଖିକି ଏଣ୍ଟର୍ ମାରିବେ। ଏଣ୍ଟର୍ ମାରିପାରେ ଆପଣ ଭୁଲେକ୍ ଡଟ୍ ଡଟ୍ ବା ଏଇଠି ଏଇଠି କ୍ଲିକ୍ କଲେ ଆସିବ, ଏଇଠି କ୍ଲିକ୍ କଲେ ଆସିବ, ଏଇଠି ମେନ୍ ୱେବସାଇଟ୍ ଏଇଟା ହେଉଛି ତାଙ୍କର ହେଡ଼ିଂଟା, ଏଇଠି କ୍ଲିକ୍ କଲେ ଆପଣ ଆସିବ, ଆସିଗଲା ୱେବସାଇଟ୍, ଆପଣ ଘରବାଡ଼ି ପଟା ଅତି ସହଜରେ କାଢ଼ିପାରିବେ। ଦେଖନ୍ତୁ ମୁଁ ବର୍ତ୍ତମାନ ପ୍ରଥମେ ଡିଷ୍ଟ୍ରିକ୍ଟ ଚୟନ କରୁଛି, ପ୍ରଥମେ ଡିଷ୍ଟ୍ରିକ୍ଟ ଚୟନ କରିବେ ତ ମୁଁ ମୋର ଡିଷ୍ଟ୍ରିକ୍ଟ ଚୟନ କରୁଛି। ତାପରେ ଆପଣ ତହସିଲ ଚୟନ କରିବେ, ଆପଣ ଯେଉଁଠି ତହସିଲ ଥିବ ସେ ତହସିଲ ଚୟନ କରିବେ। ତାପରେ ଆମର ଭିଲେଜ, ଆପଣ ଭିଲେଜ ଚୟନ କରିବେ, ଆପଣଙ୍କର ଭିଲେଜ ଭିଲେଜ ଡିଫରେଣ୍ଟ ଟାଇପ୍ ଭିଲେଜ ଅଛି, ଏଠି ଆପଣ ବାଛିକି ଦେବେ। ଦେଲି ଅଟୋମେଟିକ ଆରଆଇ ତୁମର ଅଟୋମେଟିକ ସୋ କରିବ, ଅଟୋମେଟିକ ସୋ କରିବ। ନେଟୱାର୍କ ପ୍ରୋବ୍ଲେମ ଅଛି ତ ଆସି ସରଡ଼ି ଆସିଗଲା ଆମର ଆରଆଇ। ତାପରେ ଆପଣ ଖତିଆ ନମ୍ବର ଦେଇପାରିବେ କିମ୍ବା ପ୍ଲଟ୍ ନମ୍ବର ଦେଇପାରିବେ କିମ୍ବା ଟେଣ୍ଡର ନେମ୍ ଦେଇକି ଆମେ ପାଇପାରିବ। ଏଠି ବର୍ତ୍ତମାନ ପ୍ଲଟ୍ ନମ୍ବର ଦିଆଯାଇଛି, ଆପଣ ଚାହିଁଲେ ଏଠି ପ୍ଲଟ୍ ନମ୍ବର ଦେଇକି ବୁକ୍ କାଢ଼ିପାରିବେ କିମ୍ବା ଟେଣ୍ଡର ନେମ୍ କି ଯାହା ନାମରେ ପଟ୍ଟା ଅଛି ସେଇ ତାଙ୍କ ନାଁ ଦେଲେ ବି ଆପଣ କାଢ଼ିପାରିବେ। ଧର୍ମ ସିଲେକ୍ସନ୍ କରୁଛି ଟେଣ୍ଡର, ତ ଆପଣଙ୍କର ଖତିଆ ନମ୍ବର ମନେ ନାହିଁ ତ ଟେଣ୍ଡର କ୍ଲିକ୍ କରିବେ, ଟେଣ୍ଡର ଟେଣ୍ଡର କ୍ଲିପ୍ରେ ଅଟୋମେଟିକ୍ ଟେଣ୍ଡର ନାମ ନେମ୍ ଅଟୋମେଟିକ୍ ଆସିଗଲା। ଦେଖନ୍ତୁ ଆପଣଙ୍କର ନାମ ଚୟନ କରିବେ, ଆପଣଙ୍କର କାହା ନାଁରେ ଆପଣଙ୍କ ଘରବାଡ଼ି ପଟା ଅଛି ଆପଣ ଚୟନ କରିପାରିବେ। ତ ମୁଁ ମୋ ଖତିଆ ନମ୍ବର ଦେବି, ମୋ ଖତିଆ ନମ୍ବର ମନେ ଅଛି ତ ମୁଁ ଖତିଆ ନମ୍ବର ଦେଇକି ମୁଁ ପଟାଟା କାଢ଼ିବି। ଆପଣ ଏଣ୍ଟର କରିପାରିବେ ନଚେତ ଆପଣ ନିଜେ ମାର୍କ କରିକି ସିଲେକ୍ସନ୍ କରିପାରିବେ। ମୁଁ ବର୍ତ୍ତମାନ ଖତିଆ ନମ୍ବର ଦେଲି, ଦେଲା ପରେ ଆପଣ ଦେଖନ୍ତୁ ଲେଖାହେଇଛି ଫ୍ରଣ୍ଟ ପେଜ୍ ଯାଇପାରିବେ ଆଉ ବ୍ୟାକ୍ ପେଜ୍କୁ ଯାଇପାରିବେ। ମୁଁ ଫ୍ରଣ୍ଟ ପେଜ୍କୁ ଯିବି, ଫ୍ରଣ୍ଟ ପେଜ୍କୁ ଗଲି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ପଟା ଆସିଗଲା। ଦେଖନ୍ତୁ ଆପଣ ବି ନିଜେ ମୋବାଇଲ୍ ଦ୍ୱାରା ମୋବାଇଲ୍ ମାଧ୍ୟମରେ କାଢ଼ିପାରିବେ, ଘରେ ବସିକି ଜାଣିପାରିବେ। ତ ଏଇଟା ଫ୍ରଣ୍ଟ ପେଜ୍, ମୁଁ ତଳେ ଲେଖା ଯାଇ ଦେଖନ୍ତୁ ବ୍ୟାକ୍ ପେଜ୍, ବ୍ୟାକ୍ ପେଜ୍ ବି ଆମେ କାଢ଼ିପାରିବା, କ୍ଲିକ୍ କରିବେ ଦେଖନ୍ତୁ ଆମର ଘରବାଡ଼ି ପଟାର ବ୍ୟାକ୍ ପେଜ୍ ମଧ୍ୟ ଆସିଗଲାଣି। ଆପଣ ଚାହିଁଲେ ପ୍ରିଣ୍ଟ କରିପାରିବେ, ତ ମୁଁ ପ୍ରିଣ୍ଟ କରୁନାହିଁ, ଆପଣ ଚାହିଁଲେ ଡାଉନଲୋଡ଼୍ ମାରିପାରିବେ, ସମସ୍ତ କରିପାରିବେ। ଏହିପରି ଭାବରେ
ଘରବାଡ଼ି ପଟ୍ଟା ସବୁ ଅନଲାଇନ୍ ମାଧ୍ୟମରେ ଦେଖିପାରିବେ, ଚେକିଂ କରିପାରିବେ, ଘରେ ବସିକି ମୋବାଇଲ ମାଧ୍ୟମରେ ବି ଜାଣିପାରିବେ। ତ ମୁଁ ଖତିଆନି ପେଜ୍କୁ ଚାଲି ଆସୁଛି। ଏ ୱେବସାଇଟ୍ ମନେ ରଖିଥିବେ, ଭୁଲେକ୍ ଡଟ୍ ଓଡ଼ିଶା ମାରିଦେଲେ ବି ଆସିବ, ବା ଭୁଲେକ୍ ଡଟ୍ ଅର୍ନି ଡଟ୍ ଏନ୍ଆଇସି ଡଟ୍ ଇନ୍ ମାରିଲେ ବି ଆସିପାରିବ। ଆପଣ ଏଇ ୱେବସାଇଟ୍କୁ ମନେ ରଖିଥିବେ। ବର୍ତ୍ତମାନ ସବୁ ଅନଲାଇନ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ୱାର୍ଣ୍ଣିଂ ଦେଇଛି, ସମସ୍ତେ ଅନଲାଇନ୍ ମାଧ୍ୟମରେ ସବୁ ଫ୍ୟାସିଲିଟି ସବୁ ସୁବିଧାମାନ ଦିଆଯାଇଛି, ଆମେ ଜାଣିବା ଉଚିତ। ଏତିକି କହି ମୁଁ ରଖୁଛି। ମୋ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାରିକି କହିବେ। ପୁଣି ଆସନ୍ତା ଭିଡ଼ିଓକୁ ନୂଆ ନୂଆ ଭିଡ଼ିଓ କରିବି, ଯାହା ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ସବୁ ଅତି ସହଜ ସରଳରେ ଇନକମ୍ ସାର୍ଟିଫିକେଟ୍, ରେସିଡ଼େଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ସବୁ ଅନଲାଇନ୍ ମାଧ୍ୟମରେ ହୋଇପାରୁଛି। ତ ଆପଣ ଆଉ ଆର୍ଆଇକୁ ଆଉ ତହସିଲକୁ ଯିବା ପାଇଁ ପଡ଼ିବ ନାହିଁ, କିମ୍ବା ଭିଡ଼ିଓରେ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ, ଯାହାଫଳରେ ଆପଣଙ୍କର ସମୟ ନଷ୍ଟ ହେଉଛି। ଆପଣ ଘରେ ସବୁ ଜିନିଷ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ମୋତେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ମୁଁ ପରବର୍ତ୍ତୀ ଭିଡ଼ିଓ କରିବି। ରଖୁଛି, ନମସ୍କାର ଭାଇ।